ବିଜେପିର ଉଜ୍ଜ୍ୱଳା ଚକ୍ରାନ୍ତ, ଗରିବ ହେଲେଣି ତଳିତଳାନ୍ତ। ଦୁର୍ନୀତି, ଭ୍ରଷ୍ଟାଚାର, କଳାଧନ, ମହଙ୍ଗା ମାଡ଼, ବେକାରୀ ସମସ୍ୟାରୁ ମୁକୁଳିବାର ପ୍ରତିଶ୍ରୁତି ଦେଇ 2014ରେ କ୍ଷମତାକୁ ଆସିଲା ବିଜେପି। ସମସ୍ତଙ୍କ ଭଳି ଆମର ବି ଆଶା ଥିଲା, କିଛି ତ ନିଶ୍ଚୟ ବଦଳିବ। ହଁ, 9 ବର୍ଷ ଭିତରେ କିଛି ବଦଳିଛି, ଆଉ ତାହା ହେଉଛି ବିଭିନ୍ନ ସାମଗ୍ରୀର ଦର। 2014ରେ ଅଛେ ଦିନର ସ୍ୱପ୍ନ ଆମକୁ ଦେଖାଇଥିଲା ବିଜେପି। କିନ୍ତୁ 2023ରେ ସ୍ଥିତି କ'ଣ, ତାହା କାହାକୁ ଅଛପା ନାହିଁ। ମହଙ୍ଗା ମାଡ଼ କେମିତି ଆମକୁ ତଳିତଳାନ୍ତ କଲାଣି, ସେ ବାବଦରେ ଟିକେ ଆଜି ଜାଣିବା। ଖାସ୍ କରି ଗ୍ୟାସ୍ ଦର ବୃଦ୍ଧି, ଯାହା ଆମ ହାଣ୍ଡିଶାଳରେ ହାହାକାର ପକାଇଛି। ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ସ୍କ୍ରଲ୍ କରିବେନି। ରକେଟ୍ ବି ଫେଲ୍ ମାରିବ। ଗ୍ୟାସ୍ ଦର ଯେମିତି ବଢ଼ୁଛି, ରକେଟ୍ ବି ସେତିକି ସ୍ପିଡ୍ରେ ଯିବନି। 410ରୁ 1130, ଆଉ ତାହା ବି ମାତ୍ର 9 ବର୍ଷରେ। ବୁଝିପାରୁଛନ୍ତି? ମାତ୍ର 9 ବର୍ଷରେ 3 ଗୁଣା ବଢ଼ିଛି ଗ୍ୟାସ୍ ଦର। ଏହା ବିଜେପି ପାଇଁ ଗୋଟେ ବିରାଟ ସଫଳତା। ମାତ୍ର 9 ବର୍ଷରେ 3 ଗୁଣା ଦର ବଢ଼ାଇବାର ରେକର୍ଡ କେହି କରିପାରିବେନି କି ଭାଙ୍ଗି ପାରିବେନି। ଏବେ ଆସନ୍ତୁ ଜାଣିବା, ଗ୍ୟାସ୍ ଦର ବୃଦ୍ଧିର ସାଇଡ୍ ଇଫେକ୍ଟ କ'ଣ। ଉଜ୍ଜ୍ୱଳା ଗରିବଙ୍କ ପାଇଁ ଅଭିଶାପ। 2014ରେ କ୍ଷମତାକୁ ଆସିବା ପରେ ଉଜ୍ଜ୍ୱଳା ଯୋଜନା ଆଣିଥିଲା ବିଜେପି। ସେତେବେଳେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେଇ ମହିଳା ଆଉ ଚୁଲିରେ ରୋଷେଇ କରିବେନି ବୋଲି ଡିଣ୍ଡିମ ପିଟିଲା ବିଜେପି। କିନ୍ତୁ ଗରିବଙ୍କ ପାଇଁ ବିଜେପିର ଏହା ଗୋଟିଏ ଟ୍ରାପ୍ ଥିଲା। ଗରିବଙ୍କୁ ହାତରେ ନ ମାରି ଭାତରେ ମାରିବାର ଷଡ଼ଯନ୍ତ୍ର ବିଜେପିର ସଫଳ ହୋଇଛି। କାରଣ ଉଜ୍ଜ୍ୱଳାରେ ସିନା ସିଲିଣ୍ଡର ମାଗଣା ମିଳିଲା, କିନ୍ତୁ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ପାଇଁ ଗରିବ ଲୋକଟି ଟଙ୍କା କେଉଁଠୁ ଆଣିବ? 9 ବର୍ଷ ଭିତରେ ଗ୍ୟାସ୍ ଦର 410ରୁ ବୃଦ୍ଧି ହୋଇ 1130ରେ ପହଞ୍ଚିଛି। ଫଳରେ ଗରିବର ହାଣ୍ଡିଶାଳରେ ଏବେ ହାହାକାର ପଡ଼ିଛି। ସ୍ଥିତି ଏମିତି ହେଲାଣି ଯେ ଆଉ କିଛି ଦିନ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ଶ୍ରଦ୍ଧାଞ୍ଜଳି ସଭା ଛକ ଛକରେ ଦେଖିବାକୁ ମିଳିବ। ପୁଣି ଥରେ ବିଜେପି ମହିଳାଙ୍କୁ ଚୁଲି ଧୂଆଁରେ ଧନ୍ଦି ହେବାକୁ ଛାଡ଼ିଛି। ଆଜ୍ଞା ବିଜେପି ବାଲାଏ, ଆପଣଙ୍କୁ ଅନୁରୋଧ, ଅଛେ ଦିନରେ ବହୁତ ନାମ ନେଇ ସାରିଲୁଣି, ପୁରୁଣା ଦିନ ଫେରେଇ ଦିଅନ୍ତୁ, ଆଉ ଭୁଆଁ ବୁଲାନ୍ତୁନି।